ଶିମିଳିପାଳରେ ନିଆଁ ଲିଭାଇବାକୁ ପହଞ୍ଚିଲା ପାଞ୍ଚଟି ଅଗ୍ନିଶମ ଟିମ୍। ମୟୂରଭଞ୍ଜ ଯଶୀପୁର ବନଖଣ୍ଡ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବାକୁ ଟିମ୍ର ଉଦ୍ୟମ ଜାରି ରହିଛି। ସପ୍ତାହରୁ ଅଧିକ ହେଲାଣି ଶିମିଳିପାଳରେ 18ଟି ସ୍ଥାନରେ ନିଆଁ ଲାଗିଛି। ଶତ ଚେଷ୍ଟା ସତ୍ତ୍ୱେ ନିଆଁର ଆଁ ଭିତରୁ ମୁକୁଳି ପାରୁନି ଶିମିଳିପାଳ ଅଭୟାରଣ୍ୟ। ଦୀର୍ଘ 10 ଦିନ ଧରି ଅନବରତ ଚଳୁଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜୈବମଣ୍ଡଳ। ଆଖି ପିଛୁଳାକେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଖି ପାଉନଥିବା ବିଶାଳ ସବୁଜ ବନାନି ଶିମିଳିପାଳକୁ ଲାଗିଥିବା ବାରିପଦା କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡ ଅଞ୍ଚଳର ସବୁଠି କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ଜଙ୍ଗଲ ନିଆଁ। ଗୋଟିଏ ସ୍ଥାନରେ ନିଆଁକୁ ଆୟତ୍ତ କଲା ବେଳକୁ ଆଉ ଗୋଟାଏ ଲମ୍ବି ଯାଉଛି ନିଆଁ। ଲକ୍ଷ ଲକ୍ଷ ଔଷଧୀୟ ବୃକ୍ଷ, ଉପକାରୀ ଗୁଳ୍ମ ଏବଂ ଛୋଟ ବଡ଼ ଅସଂଖ୍ୟ ଜୀବଜନ୍ତୁଙ୍କ ନିଆଁରେ ଦଗ୍ଧ ହେଲାଣି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆରୁ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ବିନ୍ଦୁ ସାର ଦାସ। ବିନ୍ଦୁ ସାର, ଶିମିଳିପାଳରେ ନିଆଁ ଲିଭାଇବାକୁ ପହଞ୍ଚିଛି ପାଞ୍ଚଟି ଅଗ୍ନିଶମ ଟିମ୍, କିଭଳି ରହିଛି ତାର ସମସ୍ତ କାର୍ଯ୍ୟ? ଦେଖନ୍ତୁ ବିସ୍ମି, ଶିମିଳିପାଳରେ ଦୀର୍ଘ ଦିନ ଧରି ନିଆଁ ଲାଗି ରହିଛି ଏବଂ ନିଆଁକୁ ଲିଭାଇବା ପରେ ଆୟତ୍ତ ବି କରିପାରିନାହାନ୍ତି। ରାଜ୍ୟ ସରକାର ଗତକାଲି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଅଗ୍ନିଶମ ବିଭାଗର ପାଞ୍ଚଟି ଟିମ୍, ପାଞ୍ଚଟି ଦମକଳ ବାହିନୀ ବର୍ତ୍ତମାନ ଯଶପୁରରେ ଡେରା ପକେଇଛି, କେମିତି ଭିତରକୁ ଯିବ ଏବଂ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିବ। ବିନ୍ଦୁ ସାର, ବଡ଼ କଥା ଯେଉଁ ସବୁଜ ବନାନୀ କଥା କୁହାଯାଉଛି ତାହା ଧୀରେ ଧୀରେ ଲିଭିବାକୁ ଯାଉଛି, ପାଖାପାଖି ସପ୍ତାହରୁ ଅଧିକ ହେଲାଣି ଶିମିଳିପାଳର 18ଟି ସ୍ଥାନରେ ଲାଗିଛି ନିଆଁ। ଦେଖନ୍ତୁ, ସେ ବନ କର୍ମଚାରୀ ମାନେ ସେମାନେ ଲିଭଉଛନ୍ତି ବହୁତ କଷ୍ଟରେ, ସେମାନେ ବହୁତ ନିୟମ ନିୟୋଜିତ ହେଇ ଲିଭଉଛନ୍ତି, କିନ୍ତୁ ଲିଭେଇବାଟାକୁ କଷ୍ଟ ହଉଛି, ଯେତେ ଲିଭଉଛନ୍ତି ସେତେ ବଢି ବଢି ଚାଲିଛି। ତେଣୁ ଅଗ୍ନିଶମ ବାହିନୀକୁ ସରକାର ନିୟୋଜିତ କରିଛନ୍ତି ଏବଂ ଆଜି ସେମାନେ ଶିମିଳିପାଳ ଭିତରେ ପଶିବେ। ଯୋଉ ଜାଗାରେ ନିଆଁ ଲାଗିଛି, ଆପଣଙ୍କ ବରେଇ ପାଣି ହଉ, କେନ୍ଦୁମୁଣ୍ଡି ରେଞ୍ଜର ଗୁଡ଼ଗୁଡ଼ିଆ ହଉ, ତାଳବନ୍ଦ ହଉ, ଏ ଅଞ୍ଚଳକୁ ଯିବେ ଏବଂ ଲିଭେଇବା ପାଇଁ ପ୍ରୟାସ ଜାରି ରଖିବେ। ବୁଝିଲେ ବିନ୍ଦୁ ସାର, ବଡ଼ କଥା ହେଉଛି ଏ ନିଆଁ କିଏ ଲଗାଉଛି, କାହିଁକି ଲଗାଉଛି, ତାହାକୁ ଧରିବା ପାଇଁ ପୋଲିସ ଏବଂ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ବନ ବିଭାଗର ତ ଦୁର୍ବଳତା ରହିଛି, ବନ ବିଭାଗ କଣ ଠିକ ଢଙ୍ଗରେ କାମ କରୁଛି ସେ କଣ? ବନ ବିଭାଗର ତ କର୍ମଚାରୀ ବହୁତ ଅଛନ୍ତି, ସେମାନେ ଜାଣିପାରିବା ଦରକାର ଯେ କିଏ ଲଗାଉଛି, କଣ ପାଇଁ ଲଗାଉଛି, କାହିଁକି ଲଗାଉଛି। କିନ୍ତୁ ଆମେ କିଛି କାଲି ଜଣଙ୍କୁ 2-3 ଜଣଙ୍କୁ ପଚାରିଥିଲୁ, ସେମାନେ କହିଲେ ଯେ ଆମର ସାପ ଦେହରୁ, ସାପ ଏବଂ କଟାଶ ଯୋଉ ଆସୁଛନ୍ତି ଖାଇ ଯାଉଛନ୍ତି ଆମର କୁକୁଡ଼ା ଫୁକୁଡ଼ା, ତେଣୁ ଆମେ ନିଆଁ ଲଗାଉଛନ୍ତି ବୋଲି ଗ୍ରାମବାସୀ ତାଙ୍କୁ ସୂଚନା ଦେଇଥିଲେ କାଲି। କିନ୍ତୁ ଶିମିଳିପାଳରେ ଯୋଉ ନିଆଁ ଲାଗିଛି ସେଟା କୋଉ କାରଣରେ ଲାଗିଛି, କିଏ ଲଗେଇଛି, ତାହା ବର୍ତ୍ତମାନ ତଦନ୍ତ ହେଲେ ଜଣାପଡ଼ିବ। ନିହାତି ଭାବରେ ସପ୍ତାହରୁ ଅଧିକ ହେଲାଣି ଶିମିଳିପାଳର 18ଟି ସ୍ଥାନରେ ଲାଗିଛି ନିଆଁ ଏବଂ ଆଜି ଯାହା ସୂଚନା ରହିଛି କି ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ପହଞ୍ଚିଲା ପାଞ୍ଚଟି ଅଗ୍ନିଶମ ଟିମ୍। ବହୁତ ବହୁତ ଧନ୍ୟବାଦ ବିନ୍ଦୁ ସାର ଆପଣଙ୍କ ସମସ୍ତ ସୂଚନା ପାଇଁ।